ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀ ଦରବାରରେ ବଢ଼ିଛି ଓଡ଼ିଆଙ୍କ ଦବଦବା। ଓଡ଼ିଆଙ୍କୁ ମିଳିଛି ମର୍ଯ୍ୟାଦା, ମହିମା ମଣ୍ଡିତ ହୋଇଛି ଓଡ଼ିଶା। ଓଡ଼ିଆ ଜାତିର ବୀରତ୍ୱ ଗାଥାକୁ ମିଳିଛି ସ୍ୱୀକୃତି। ମୋଦିଙ୍କ ନେତୃତ୍ୱ କାଳରେ ଓଡ଼ିଶା ପ୍ରତି କେନ୍ଦ୍ରର ଦୃଷ୍ଟିଭଙ୍ଗୀ କିଭଳି ପରିବର୍ତ୍ତନ ହୋଇଛି, ଆଜି ଖବରକାଗଜରେ ମୋଦିଙ୍କ ନେତୃତ୍ୱ ଓଡ଼ିଶା ପାଇଁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଶୀର୍ଷକ ସ୍ତମ୍ଭ ଲେଖି ଓଡ଼ିଆ ଏବଂ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନରେ ଥିବା ସମ୍ମାନ ସମ୍ପର୍କରେ ବଖାଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ରାଷ୍ଟ୍ରପତି ଏବେ ଜଣେ ଓଡ଼ିଆ। ମୟୂରଭଞ୍ଜରେ ଏକ ଅଖ୍ୟାତ ପଲ୍ଲୀରୁ ଦେଶର ପ୍ରଥମ ନାଗରିକ ଆସନ ଯାଏ ଦ୍ରୌପଦୀଙ୍କୁ ପହଞ୍ଚାଇବାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୂମିକା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ବନଫୁଲର ମହକରେ ସମଗ୍ର ଦେଶକୁ ମହକାଇବାର ଭାବନା କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସାମାଜିକ ନ୍ୟାୟ ଏବଂ ସନ୍ତୁଳିତ ବିକାଶ ଉପରେ ଗୁରୁତ୍ୱାରୋପ କରୁଥିବା ଲେଖିଛନ୍ତି ଧର୍ମେନ୍ଦ୍ର। ସବୁ ନେତୃତ୍ୱ ସବୁ ଅଞ୍ଚଳ ପାଇଁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖୁ। ଓଡ଼ିଶା ପାଇଁ ଯଦି ମୋଦିଙ୍କ ନେତୃତ୍ୱ ଜାତୀୟ ସ୍ତରରେ ସକାରାତ୍ମକ ହୋଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଆନନ୍ଦିତ ହେବୁ। ପ୍ରଧାନମନ୍ତ୍ରୀ ମୋଦି ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ସେ ଓଡ଼ିଶା ଆସି ଶ୍ରୀଜୀଙ୍କୁ ଦର୍ଶନ କରିଥିଲେ। ସେହିପରି ନବକଳେବର ପାଇଁ ପ୍ରଥମ ଥର କୌଣସି ପ୍ରଧାନମନ୍ତ୍ରୀ ଆର୍ଥିକ ସହାୟତା ଯୋଗାଇଥିଲେ। ନବକଳେବର ସ୍ମାରକୀ ମୁଦ୍ରାକୁ ଅନୁମୋଦନ କରିବା ସହ ଲଗାତାର ଭାବେ ଉତ୍କଳୀୟ ପର୍ବପର୍ବାଣୀରେ ମୋଦି ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମାଣବସା ଗୁରୁବାର ଛଉ ନୃତ୍ୟ ଏବଂ ରାବଣ ଛାୟାକୁ ଇଣ୍ଟେଞ୍ଜିବୁଲ୍ ହେରିଟେଜ୍ର ମାନ୍ୟତା ମଧ୍ୟ ଦେଇଛନ୍ତି ମୋଦି। ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହ ବାଲିଯାତ୍ରା ନେଇ ଆଲୋଚନା କରି ଓଡ଼ିଆଙ୍କ ଐତିହ୍ୟକୁ ମଧ୍ୟ ମନେ ପକାଇଛନ୍ତି ମୋଦି। और वहां पर जिस मैदान में विशाल जनसभा का आयोजन हुआ था उसका नाम था बाली यात्रा। और बाली यात्रा का मतलब क्या है आप भली बात जानते हैं, इंडोनेशिया के बाली की यात्रा। सैकड़ों वर्ष पूर्व उड़ीसा के महान नाविक कटक से निकलकर ही जावा, सुमात्रा और बोर्नियो तक आते थे। आज भी हर साल अक्टूबर नवंबर में ओडिशा में बाली यात्रा का बहुत ही शानदार, बहुत ही धूमधाम से उत्सव मनाया जाता है। मोदींको शासन काळरे ओडियांको मिलिछि सर्वाधिक गुरुत्व। ज्वेल ओरामको ठारु आरंभ करी प्रताप षडंगी, ଅଶ୍ୱିନୀ ବୈଷ୍ଣବଙ୍କଠାରୁ ଆରମ୍ଭ କରି ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଆଙ୍କୁ ଦିଆଯାଇଛି ପ୍ରାଧାନ୍ୟ। ଦ୍ରୌପଦୀ ମୁର୍ମୁଙ୍କ ସହ ବିଶ୍ୱଭୂଷଣ ହରିଚନ୍ଦନ ହୋଇଛନ୍ତି ରାଜ୍ୟପାଳ। ସେହିପରି 2015 ପରଠାରୁ ପଦ୍ମ ପୁରସ୍କାର ତାଲିକାରେ ଓଡ଼ିଆଙ୍କ ସଂଖ୍ୟା ମଧ୍ୟ ଢେର ବଢ଼ିଛି। ମନୋଜ ଦାସ ପ୍ରତିଭା ରାୟଙ୍କ ପରି ସାହିତ୍ୟିକ ହୁଅନ୍ତୁ କି ହଳଧର ନାଗ ପୂର୍ଣ୍ଣମାସୀ ଜାନିଙ୍କ ପରି ମାଟିର ମଣିଷ, ପଦ୍ମ ପୁରସ୍କାର ପ୍ରଦାନ କରାଯାଇ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଛି। ସେହିପରି ମନ୍ କି ବାତ୍ରେ ଡି ପ୍ରକାଶ ରାଓ ଯମୁନା ମଣି ସିଂଙ୍କ ପରି ବ୍ୟକ୍ତିବିଶେଷଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ତାଙ୍କର ଓଡ଼ିଆ ପ୍ରୀତିର ପରିଚୟ ଦେଇଛନ୍ତି। ସ୍ୱର୍ଗତ ରଘୁନାଥ ମହାପାତ୍ର ଏବଂ ସୋନାଲ ମାନସିଂଙ୍କୁ ରାଜ୍ୟସଭା ମନୋନୀତ କରାଯାଇଛି। ସେହିପରି COVID-19 ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ଏବଂ ସମାଜସେବୀ ନନ୍ଦକିଶୋର ସାହୁଙ୍କ ପରି ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ସବୁବେଳେ ହାତ ସହାୟତାର ହାତ ବଢ଼େଇ ଆସିଛନ୍ତି। ଓଡ଼ିଶାର ବିକାଶ ତାଙ୍କ ପାଇଁ ଏକ ପ୍ରାଥମିକତାର କଥା, କେବଳ ଓଡ଼ିଆମାନଙ୍କୁ ସମ୍ମାନ ଦେବା କଥା ନୁହେଁ। ଓଡ଼ିଆମାନେ ଏଠି ଓଡ଼ିଶା ପ୍ରଦେଶର ଲୋକ ମହାମହିମ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଉଚ୍ଚ ଆସନରେ ଅବସ୍ଥିତ କରାଇକି ଓଡ଼ିଶା ପ୍ରଦେଶକୁ ଯେଉଁ ସମ୍ମାନ ଦେଇଛନ୍ତି ସେ ଭାରତବର୍ଷର ସ୍ୱାଧୀନତା ପରଠୁ କେବେ ହେଇନଥିଲା। ଖାଲି ଏତିକି ନୁହେଁ, ଫନି ଏବଂ ୟସ୍ ପରି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶା ସହ ଦୃଢ଼ ଭାବେ ଛିଡ଼ା ହୋଇଛି କେନ୍ଦ୍ର। ନିଜେ ପ୍ରଧାନମନ୍ତ୍ରୀ ଆସି ସ୍ଥିତି ପରଖିବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପାଇକ ବିଦ୍ରୋହକୁ ଦେଶସାରା ପାଳନ ପାଇଁ ଅର୍ଥ ମଞ୍ଜୁର କରିବା, ଡାକ ଟିକେଟ୍ ଏବଂ ସ୍ମରଣିକା ଉନ୍ମୋଚନ କରିବାଠାରୁ ଆରମ୍ଭ କରି ଓଡ଼ିଆଙ୍କ ବୀରତ୍ୱ ଗାଥାକୁ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ଦେଇଛନ୍ତି ମୋଦି। ବିଶେଷକରି IIM ଏବଂ ଆଇଜର ପ୍ରତିଷ୍ଠାର ନିଷ୍ପତ୍ତି ମୋଦି ଓଡ଼ିଶାକୁ ନେଇ କେତେ ପ୍ରତିବଦ୍ଧ ତାହା ସ୍ପଷ୍ଟ କରିଛି। ସର୍ବୋପରି ଦ୍ରୌପଦୀଙ୍କୁ ରାଷ୍ଟ୍ରପତି କରାଇବା ହିଁ ସବୁ ଓଡ଼ିଆଙ୍କ ପାଇଁ ଅସ୍ମିତାର ପ୍ରତୀକ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।